ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ନୂଆ ଷ୍ଟାଇଲରେ କ୍ଷୀର ଗଇଁଠା। ଦେଖନ୍ତୁ, ମୁଁ ଏମିତି ଅରୁଆ ଚାଉଳକୁ 2-3 ଘଣ୍ଟା ବତୁରେଇକି ଛାଡ଼ି ଦେଇଥିଲି। ଏବେ ବାଟିକି ନେଇକି ଆସିଲି। ଏବେ ଟିକେ ପାଣି ଦେଇକି କ୍ଷୀର ଗରମ କରିକି ଟିକେ ଏମିତି ଫୁଟି ସାରିଲା ପରେ ଦେଖନ୍ତୁ, ଆଣ ବଟାକୁ ଏମିତି ଦେଇଦେବା। ଦେଖନ୍ତୁ, ଧୀରେ ଧୀରେ ଏମିତି ଗୋଳେଇ ଗୋଳେଇ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବା। ଦେଖନ୍ତୁ, ଏମିତି ଗୋଳେଇଲା ପରେ ତାର ଲେୟାରଟି ବହୁତ ସୁନ୍ଦର ଭାବରେ ଯନ୍ତୁଣୀଟି ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲିବା, ଜମା ବି ହାତ ବନ୍ଦ କରିବାନି, ଏମିତି ଗୋଳେଇ ଚାଲିବା। ଦେଖନ୍ତୁ, ଏମିତି ଗୋଳେଇ ଚାଲିବା। ଦେଖନ୍ତୁ, ଆମ ଯନ୍ତୁଣୀଟି ଏବେ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଏବେ ବାହାର କରିବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଥଣ୍ଡା ହେଇସାରିଲା ପରେ ଆମେ ଟିକେ ଘିଅ ଦେଇକି ଏଇଭଳିଆ ମିକ୍ସ କରିଦେବା। ଚାଲନ୍ତୁ, ଏପଟେ ଗୁଜୁରାତି, କିଛି ନଡ଼ିଆ, କିଛି ଆଲମଣ୍ଡ, କିଛି ଚିନି ମୁଁ ଏପଟେ ସଜାଡ଼ିକି ରଖିଦେଇଛି। ଚାଲନ୍ତୁ ଏବେ ଗୋଳା ତିଆରି କରିବା। ଦେଖନ୍ତୁ, ଏମିତି ଟିକେ ଟିକେ ଘିଅ ହାତ କରିକି ଛୋଟ ଛୋଟ ଗୋଳା ତିଆରି କରିବା। ଏମିତି ଛୋଟ ଛୋଟ ସାଇଜ୍ର ଗୋଳା ତିଆରି କଲେ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ କ୍ଷୀର ସହିତ ପୁରା ମିଶିଯିବ। ଦେଖନ୍ତୁ, ଏମିତି ପୁରା ପାଟିକୁ ବହୁତ ସ୍ୱାଦ ଲାଗିବ, ଯେମିତିକି ପାଟିରେ ରଖୁ ରଖୁ ମିଳେଇଯିବ, ଏତେ ଟେଷ୍ଟ, ଏତେ ମୁଲାୟମ ହେବ। ଦେଖନ୍ତୁ, ଏମିତି ଘିଅ ଟିକେ ଟିକେ ଦେଇକି ହାତ କରିକି, ହାତରେ ଲଗେଇକି ଏମିତି ପୁରା ଛୋଟ ଛୋଟ କରିକି ଗୋଳିଆ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଏ ଟାଇପ୍ର ଗୋଳା ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ପୁରା ସୁନ୍ଦର ଆଉ ହାତକୁ ବହୁତ ସଫ୍ଟ ବି ଲାଗୁଛି। ଦେଖନ୍ତୁ, ବହୁତ ନରମ ଲାଗୁଛି। ଚାଲନ୍ତୁ ଏଇ ଟାଇପ୍ର ସବୁ ଗୁଡ଼ିଏ ଗୋଳାକୁ ତିଆରି କରିଦେବା। ଏମିତି ଛୋଟ ଛୋଟ କରିକି ସବୁ ଗୁଡ଼ିଏ ଗୋଳା ତିଆରି ହେଇଗଲା। ଏପଟେ ଚାଲନ୍ତୁ ଆମର ଦେଖିବା। ଏପଟେ କିଛି ନଡ଼ିଆ, ଆଲମଣ୍ଡ, ଗୁଜୁରାତିକୁ ମୁଁ ଏମିତି ରଖିଛି। ଏପଟେ କ୍ଷୀର କଢ଼େଇରେ ଏମିତି କ୍ଷୀରକୁ ଦେଇଦେଇଛି, ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏମିତି ତାପରେ ଧୀରେ ଧୀରେ ଆଲମଣ୍ଡ, ନଡ଼ିଆ ଆଉ ଗୁଜୁରାତି ଆଉ ଚିନିକି ଦେଇକି ଫୁଟେଇବା ପାଇଁ କିଛି ସମୟ ଛାଡ଼ିଦେବା। ସାଙ୍ଗମାନେ, ଦେଖନ୍ତୁ, ଏ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ିଦେବା। ଏ ରେସିପିକୁ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏବେ କ୍ଷୀର ଫୁଟି ସାରିଲାଣି। ଚାଲନ୍ତୁ ଏବେ ଛୋଟ ଛୋଟ ଗୁଳା କରି ରଖିଥିବା ଗଇଁଠାକୁ ଏ କ୍ଷୀରରେ ପକାଇବା। ସବୁଗୁଡ଼ିଏ ଗଇଁଠାକୁ ପକାଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ କ୍ଷୀରଟି, ଗଇଁଠାଟି ଭଲ ସୁନ୍ଦର ଭାବରେ ଫୁଟି ସାରିଲାଣି। ଦେଖନ୍ତୁ, ଏମିତି କିଛି ଗୋଳେଇ ଦେବା କିଛି ଟାଇମ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ସେମିତି ସ୍ୱାଦିଷ୍ଟ ବି ଲାଗିବ। ଚାଲନ୍ତୁ ଏବେ ପ୍ଲେଟ୍କୁ କାଢ଼ିକି ଗରମ ଗରମ ଖାଇବାକୁ ଦେବା। ଦେଖନ୍ତୁ, ଏଇ ଗଇଁଠାଟି ଖାଇସାରିଲା ପରେ ଆମ ଘରେ ଡିମାଣ୍ଡ ଆଉ ଥରେ ତିଆରି କରିବା ପାଇଁ। ଚାଲନ୍ତୁ, ପ୍ଲିଜ୍ ସାଙ୍ଗମାନେ, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ରହିଲି ସାଙ୍ଗମାନେ, ଲଭ୍ you all.